ଅଗଷ୍ଟ 15 ଆସିଲାଣି। ଏଥର ସ୍କୁଲକୁ ଯାଇକି ନାଦିକି ସେ ବୁନ୍ଦିଆ ଖାଇବା ହେଲା। ଆରେ କି କଥା କହୁଛୁ? ଗଲା ଥର ମିଶ୍ର ମାଷ୍ଟର ଟିକେ ଟିକେ ଦଉଥିଲା, କହିଲା ବେଶୀ ଖାଇଲେ କୁଆଡେ ଝାଡା ହେଇଯିବ। ଯାଉନୁ, ଏଥର ଏମିତି କାଇଦା କରିକି ଚୋରି କରିକି ଖାଇଦବା ଯେ କେହି ବି ଜାଣିପାରିବେନି, ବୁଝିଲୁ ନା? ହଇ ଅଲାଜୁକ ଅପଦାର୍ଥ ଗୁଡ଼ାକ, ଆମ ମହାପୁରୁଷ ମାନେ କେତେ କଷ୍ଟ କରି ଦେଶଟାକୁ ସ୍ୱାଧୀନତା ଦେଇଛନ୍ତି। ତମେ ସେଇ ସ୍ୱାଧୀନତା ଦିବସରେ କହୁଛ ଚୋରି କରିକି ଖାଇବ? ହଇରେ ତମ ମୁହଁରେ ଟିକେ ଲାଜ ନାହିଁ? ଛି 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 ଛି, ଗୁହ ହେଇଗଲଣି ରେ ତମେ ସବୁ, ଛି ଛି ଛି। ଥାଙ୍ଗ ବୁଢ଼ା ନା, ମନେ ମନେ ନିଜକୁ ମହାତ୍ମା ଗାନ୍ଧୀ ବୋଲି ଭାବୁଛି। ହଇରେ ସେଉ ବୁନ୍ଦିଆ ଚୋର, କ'ଣ କହିଲୁ? ଦେବୀ ଧରିକି ଯେ ଗୋଟେ କହିଲୁ ଦେଖିଆ, ଆମ ଦେଶକୁ କିଏ ସ୍ୱାଧୀନତା ଦେଇଛନ୍ତି? କିଏ ଆଉ ଦେବ ଯେ? ଇଂରେଜ ମାନଙ୍କର ଗୋଟେ ଇଚ୍ଛା ହେଲା, ସେମାନେ ସ୍ୱାଧୀନତା ଦେଇକି ପଳେଇଲେ। ହଁ ଜେଜେ, ତା ନୁହେଁ ତ ଆଉ କ'ଣ? ଏସବୁ ଇଚ୍ଛାର ଖେଳ। କେତେବେଳେ କ'ଣ ହବ କିଏ ଜାଣିଲା ଯେ? ସବୁ ସେଇ ଭଗବାନଙ୍କର ଇଚ୍ଛା ଜେଜେ। ହଇରେ ତମେ ଦିଟା କେମିତି ବଞ୍ଚିଛ ଏଇ ଦେଶରେ କହିଲ? ହଇରେ ଗାନ୍ଧୀ ଆଉ ଅନେକ ମହାପୁରୁଷଙ୍କ ତ୍ୟାଗ ଆଉ ଚେଷ୍ଟାରେ ଏ ଦେଶ କେତେ କଷ୍ଟରେ ସ୍ୱାଧୀନତା ପାଇଲା, ଆଉ ତମେମାନେ ଏମିତି କହୁଛ? ସେମାନେ ବଞ୍ଚିଥିଲେ ତମ ମୁହଁରେ ଝାଡ଼ା କରିଦେଇଥାନ୍ତରେ। ଛି। ଜେଜେ, ମତେ ଲାଗୁଛି ତମକୁ ଝାଡ଼ା ଫାଡ଼ା ଲାଗୁଛି ନା କ'ଣ, ସେଇଥିଲାଗି ତମେ ଝାଡ଼ା କଥା ଗୁଡ଼ାକ କହୁଛ। ଗଲ ଆଗ ତମେ ପାଇଖାନା ଯାଇକି ତମ ପେଟକୁ ଆଗ ସ୍ୱାଧୀନତା କରିକି ଆସିବ। ହଁ ଜେଜେ, ତମେ ଆଗ ତମ ପେଟକୁ ସ୍ୱାଧୀନତା ଦିଅ। ହେ ପ୍ରଭୁ, ମତେ ଉଠେଇ ନିଅ ହେ। ଇଏ ପୁଡ଼ା ମୁହା ଦିଟା ଯାକ ମତେ ଦହଗଞ୍ଚ କରିକି ମାରିଦେବେ କେତେବେଳେ। ଯାଏ ମୁଁ ଏଠି।